ପବିତ୍ର ଗଙ୍ଗାରେ ପାପ ଧୁଏନି, ଶରୀର ଧୁଏ। ମନ ପାପ କରିଥାଏ, ଶରୀର ନୁହେଁ। ତେଣୁ ମନ ବଦଳାଅ, ମନ ଆପେ ଆପେ ଧୋଇଯିବ। ଯିଏ ଦୋଷ କରି କ୍ଷମା ମାଗେ ସେ ଖୁବ୍ ସାହସୀ। ଯିଏ ପ୍ରତିଶୋଧ ନ ନେଇ କ୍ଷମା କରିଦିଏ ସେ ଖୁବ୍ ଶକ୍ତିଶାଳୀ। ଆଉ ଯିଏ ସବୁ କିଛି ଭୁଲିଯାଏ ସେ ହେଉଛି ବଡ଼ ଖୁସି। ଗୋଟିଏ ଗଣିତକୁ ସମାଧାନ କରିବା ପାଇଁ ଅନେକ ପ୍ରକାରର ପଦ୍ଧତି ଅଛି, କିନ୍ତୁ ଜୀବନର ଅନେକ ପ୍ରକାର ସମସ୍ୟା ପାଇଁ ଗୋଟିଏ ସମାଧାନର ବାଟ ହେଉଛି ଆତ୍ମବିଶ୍ୱାସ। ନାରୀ ଯଦି ମା ହୋଇଥାଏ ଶ୍ରଦ୍ଧା କର, ଯଦି ସ୍ତ୍ରୀ ହୋଇଥାଏ ମର୍ଯ୍ୟାଦା ଦିଅ, ଯଦି ଭଉଣୀ ହୋଇଥାଏ ସ୍ନେହ କର, ଯଦି କନ୍ୟା ହୋଇଥାଏ ଗର୍ବ କର, ଯଦି କିଛି ନ ହୋଇଥାଏ ତାକୁ ସମ୍ମାନ କର। ଗାଈ ଘାସ ଖାଏ, କ୍ଷୀର ବି ଦିଏ। ସାପ କ୍ଷୀର ଖାଇ ବି ବିଷ ଓଗାଳେ। ପାର୍ଥକ୍ୟଟା ଖାଦ୍ୟରେ ନୁହେଁ, ପାର୍ଥକ୍ୟଟା ଜାତିରେ, ବ୍ୟବହାର ଓ ଆଚରଣରେ ଥାଏ। ଝଡ଼ିଯାଇଥିବା ଫୁଲ ପୁଣି ଥରେ ଗଛକୁ ଫେରିପାରେନା। ତେଣୁ ଅତୀତ କଥାକୁ ଭୁଲିଯାଇ ବର୍ତ୍ତମାନକୁ ଭଲ ପାଆନ୍ତୁ ଓ ଭବିଷ୍ୟତରେ ବଞ୍ଚିବା ପାଇଁ ଓଠରେ ସୁନ୍ଦର ହସ ଭରି ରଖନ୍ତୁ।